କାଳି ଧ୍ୟାନ ଦିଅ ଦୋଳ ଯାତ୍ରା ମତେ ଖାଲି କୁହ ଦୋଳ ଯାତ୍ରା କେତେ ପ୍ରକାର କିଶୋର ପାର୍ବତୀ ଦୁଇ ଜଣ ଯାକ ମିଶିକି କହିବେ ଦୋଳ ଯାତ୍ରା କେତେ ପ୍ରକାର ଆଜ୍ଞା ମୁଁ ଯେତିକି ଜାଣିଛି କହୁଛି ଦୋଳ ଯାତ୍ରା ହଉଛି ଦୁଇ ପ୍ରକାର ଗୋଟେ ହଉଛି ଦୋଳ ଆଉ ଗୋଟେ ହଉଛି ଝୁଲ ନାଇଁ ସାର୍ ଦୋଳ ଦୋଳ କହି ଆମର ଓଗାଳ ବି ପ୍ରମାଣ କରୁଛି ଝୁଲଣ ଯେହେତୁ ରାଧାକୃଷ୍ଣ ଝୁଲଣରେ ବସି ଝୁଲାନ୍ତି ବିମାନରେ ଯୋଉ ବସିକିରି ଦୋଳ ମଣ୍ଡପ ଉପରେ ଝୁଲାନ୍ତି ତାକୁ ଝୁଲଣ ଯାତ୍ରା ବି କୁହାଯାଏ ଆଜ୍ଞା ହୀରା ଦୋଳ ମଣ୍ଡପରେ ଆଜ୍ଞା ହୀରା ଦୋଳ ମଣ୍ଡପରେ ଦୋଳ ମଣ୍ଡପରେ ବିରାଜମାନ କରନ୍ତି ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ଦୋଳ ହେଉଛି ଦଶ ଦୋଳ ଆମର ଅଛି ଦଶ ଦୋଳ ତାଙ୍କର ନାଁ ସ୍ୱତନ୍ତ୍ର ଅଛନ୍ତି ମନେ ନାହିଁ ସାର ଦଶ ପ୍ରକାର ନାହିଁ ଦଶ ଦୋଳ ଦୋଳ ଆଜ୍ଞା ଦୁଇ ପ୍ରକାର ହୀରା ଦୋଳ ଆଉ ଗୋଟେ ଦୋଳ ହେଲା ଦୁଇ ପ୍ରକାର ଗୋଟେ ହେଲା ରାଜଦୋଳ ପଞ୍ଚୁଦୋଳ ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ କୁହାଯାଏ ରାଜଦୋଳ ପୂର୍ଣ୍ଣିମା ଠାରୁ କୃଷ୍ଣ ଚୈତ୍ର ମାସ କୃଷ୍ଣ ପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ ପାଞ୍ଚ ଦିନ କୁହାଯାଏ ପଞ୍ଚୁଦୋଳ ଉଭୟ ରଙ୍ଗମଞ୍ଚରେ ବିଦାୟ ନେବେ ମନୋରଞ୍ଜନ